ରାଜସ୍ଥାନର ମାଉଣ୍ଟ ଆବୁ ଭୂକମ୍ପ ଝଟକା ଆଜି ସକାଳ ପ୍ରାୟ 7:51ରେ ରାଜସ୍ଥାନର ମାଉଣ୍ଟ ଆବୁରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ହେଲେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ବିଷୟରେ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ମାଉଣ୍ଟ ଆବୁ ନାକି ହ୍ରଦ ଦଣ୍ଡାଇ ଏବଂ ଡେଲବାଡ଼ର ମୁଖ୍ୟ ବଜାର ସମେତ ଅନେକ ଅଞ୍ଚଳରେ ଭୂକମ୍ପ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଭୂକମ୍ପ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଯେତେବେଳେ ଭୂକମ୍ପର କମ୍ପନ ଅନୁଭୂତ ହେଲା ସେହି ଅଞ୍ଚଳର ଲୋକମାନେ ଘରୁ ବାହାରି ଆସିଥିଲେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ପୃଥିବୀର ଉପରି ଭାଗ 7ଟି ଟେକ୍ନାନିକ ପ୍ଲେଟ୍ ଦ୍ୱାରା ଗଠିତ। ଏହି ପ୍ଲେଟ୍ ଗୁଡ଼ିକ ଯୋଡ଼ି ହୋଇ ରହିଥାନ୍ତି। ଯେତେବେଳେ ଏହି ପ୍ଲେଟ୍ ଗୁଡ଼ିକର ସଂଯୋଗ ସ୍ଥଳରେ ଧକ୍କା ହୋଇଥାଏ ସେତେବେଳେ ଭୂକମ୍ପ ଅନୁଭୂତ ହୁଏ। ଏମିତି ପରିସ୍ଥିତି ଉପୁଜେ ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟ ଏକ ପ୍ଲେଟ୍ର କ୍ଷେତ୍ର ଭିତରକୁ ପ୍ରବେଶ କରିବାକୁ ଲାଗେ, ଫଳରେ ପ୍ଲେଟ୍ ଆଉ ପ୍ଲେଟ୍ ମଧ୍ୟରେ ଘର୍ଷଣ ବା ଧକ୍କା ହୋଇଥାଏ। ଏହି ଘର୍ଷଣ ଯୋଗୁଁ ପୃଥିବୀର ଉପରି ଭାଗ ଥରିବାକୁ ଲାଗିଥାଏ, ବେଳେବେଳେ ଭୂପୃଷ୍ଠ ଫାଟି ମଧ୍ୟ ଯାଇଥାଏ। ଏହାକୁ କୁହାଯାଇଥାଏ ଭୂମିକମ୍ପ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। दिनलिपि लाइव को एबे ही लाइक शेयर सब्सक्राइब करूँ।